ଆଜ୍ଞା ସରକାର ବଦଳିଛନ୍ତି, ନୂଆ ନୂଆ MLA ବି ହେଇଛନ୍ତି, ଆଉ ଯେଉଁଠି ଏବେ ନୂଆ ନୂଆ ନେତା ହେଇଛନ୍ତି ତାଙ୍କ ପାଖରେ ତ ଖାଲି ବୁମ୍ ବାଡ଼ିଆ ବାଡ଼ି ହଉଛନ୍ତି ଆଉ। ହଁ କେଉଁଠିକି ଯିବା? ଜଗତସିଂହପୁର ତ ଆଜ୍ଞା କେଉଁ କେଉଁକୁ ପ୍ରାୟ ସେଠି ଦେଖା ହେଲାଣି। ହ୍ୟାଲୋ ହ୍ୟାଲୋ, ଆମ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ସାର ଦେଖା ଦେଲେଣି। ଇଏ କ'ଣ ମିଡ଼ିଆ ବାଲା ବାଡ଼ିଆ ବାଡ଼ି ହଉଥିଲେ କହୁଥିଲ? ତାଙ୍କ ପାଖରେ କ'ଣ ଗୋଟେ ବୁମ୍? ହଉ ଦେଖିବା ଚଳେଇ ନବା। ହେଲେ ସାର କ'ଣ କହୁଛନ୍ତି ଟିକେ ଶୁଣିବା। ସରକାର ଗଲେ ସେଇ ଷ୍ଟାଫ୍ ଅଛନ୍ତି, ସେଇ ଷ୍ଟାଫ୍ ଯାଇନାହାନ୍ତି। କ'ଣ ହେଲା? ସରକାର ବଦଳିଲା ଏମାନେ ବଦଳି ନାହାନ୍ତି? ଆଉ କିଏ ବଦଳିନି, କେଉଁଠି ବଦଳିନି? ଚାଲ ଟିକେ ଦେଖିବା ଆଜ୍ଞା ତା ଭିତରଟା କିନ୍ତି। ଆଲୋ ଆଲୋ, ସାର ଭୁଲ କହୁଛନ୍ତି। ଆ ସରକାର ସିନା ବଦଳିଲା, ହେଲେ ଥାନା ଭିତରେ ଥିବା ଫଳକଟା ପରା ବଦଳିନି। ଦେଖୁନାହାନ୍ତି କ'ଣ ଲେଖା ହେଇଛି? କ'ଣ ଖାଇଲା କ'ଣ ଖାଇଲା? ଜଗତସିଂହପୁର ପୋଲିସ ଥାନା ଲୋକଙ୍କ ସେବା ପାଇଁ ଅଛି, ଠିକ୍ କଥା। ଏଇ ଥାନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର କରୁଥିବା ସହ ବୃତ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର, ଏକଦମ ପରଫେକ୍ଟ କଥା ଲେଖା ହେଇଛି। ଇଏ ସାରଙ୍କର ଅସୁବିଧା କ'ଣ ରହିଲା? ସାର କାହିଁ ଏମିତି କ'ଣ କୋଟେ କହିଲେ ଏମିତି କିଛି ବୁଝି ହେଉନି ଆଜ୍ଞା। ସରକାର ଗଲେ ସେଇ ଷ୍ଟାଫ୍ ଅଛନ୍ତି, ସେଇ ଷ୍ଟାଫ୍ ଯାଇନାହାନ୍ତି। ହେଲା, ବୁଝିବା ପାଇଁ ଟିକେ ଭାଇନାଙ୍କୁ ବୁଝିବା। ମୁଁ ନିଜର ବ୍ୟକ୍ତିଗତ ସମସ୍ୟା ନେଇକରି ମୁଁ କିଛି ଅଭିଯୋଗ କରିବାକୁ ଯାଇଥିଲି। ମ୍ୟାଡ଼ାମ୍ଙ୍କୁ କହିଲି, ମ୍ୟାଡ଼ାମ୍ ମୋର କିଛି ଅଭିଯୋଗ କମ୍ପ୍ଲେନ୍ ଲେଖିବାର ଅଛି। ତ ମ୍ୟାଡ଼ାମ୍ ହଠାତ୍ ମୋତେ କହିଲେ କି ଆପଣ ଅଭିଯୋଗ ମୁଁ ଜାଣିନି, ମୋ ବିଧାୟକଙ୍କୁ ମୁଁ ଫୋନ୍ ଲଗେଇଲି, ସେଇଠି ଲଗେଇଲି। ତାପରେ ସେଇଠି ଲଗେଇଲା ପରେ ମୁଁ ସେଇଠୁ ବାହାରକୁ ଆସିଲି, କାଗଜ କଲମ କଲମ ନଥିଲା, କାଗଜ ପାଇଲି, ତାପରେ କଲମ ପାଇଁ ଭିତରକୁ ଗଲି, ହଁ ପୁଣି ଗଲି। ସେ ମ୍ୟାଡ଼ାମ୍ଙ୍କୁ ପଚାରିବାରୁ କି ଡଟପେନ୍ ଆପଣଙ୍କ ପାଖରେ ଅଛି କି? ନା ନାଇଁ, ଆପଣଙ୍କ ଟିଟୁଆଇ ଦେଲେନି କି? ଆପଣ କାଗଜ ଡଟପେନ୍ ଦେଲେନି କି ଆପଣଙ୍କୁ ଆପଣଙ୍କ ବିଧାୟକ? ଇଏ MLA ନାଁରେ ତଥା ନାଁରେ ତାଷ୍ଟଲ୍ୟ କରିକିରି କହିଲେ? ହଁ କହିବେନି, ଇଏ 24 ବର୍ଷର ଚେର ଲାଗିଛି। ହଁ ପୁଲିସଗିରି ନା, ପୁଲିସଗିରିର ହାଙ୍ଗଓଭର କ'ଣ ଏତେ ଶୀଘ୍ର ପଳେଇବ ଆଜ୍ଞା? ନା କହିଛି, ଟିକେ ଟିକେ ଧୀରେ ଧୀରେ ପରିବର୍ତ୍ତନ ହବ। ଓ ଏବେ ମୁଁ ବୁଝିଲି ତାହେଲେ ସାର କେଉଁ କଥା କହୁଥିଲେ। ହଉ ହେଲା, ଆଉ ଟିକେ ଶୁଣିଦେବା। ସରକାର ଗଲେ ସେଇ ଷ୍ଟାଫ୍ ଅଛନ୍ତି, ସେଇ ଷ୍ଟାଫ୍ ଯାଇନାହାନ୍ତି। ତାଙ୍କୁ ମୁଁ DG ମହୋଦୟଙ୍କୁ ଅନୁରୋଧ କରିବି, ସବୁ ଷ୍ଟାଫ୍ଙ୍କୁ ଗୋଟେ କାଉନ୍ସେଲିଂ ଆବଶ୍ୟକତା ଅଛି। ହିର ବୋପା, ସାର କହିଲେଣି DG ପଢ଼େଇବେ ପାଠ, ହଇ ଏମାନଙ୍କର ଟ୍ରେନିଂ ନେଇଥିବେ? ଟ୍ରେନିଂ ନେଇନାହାନ୍ତି। ସରକାର ଗଲେ ସେଇ ଷ୍ଟାଫ୍ ଅଛନ୍ତି, ସେଇ ଷ୍ଟାଫ୍ ଯାଇନାହାନ୍ତି। ତାଙ୍କୁ ମୁଁ DG ମହୋଦୟଙ୍କୁ ଅନୁରୋଧ କରିବି, ସବୁ ଷ୍ଟାଫ୍ଙ୍କୁ ଗୋଟେ କାଉନ୍ସେଲିଂ ଆବଶ୍ୟକତା ଅଛି। ହଇ ତମେ ଟ୍ରେନିଂ ବେଳେ ସିନା ଶିଖିପାରିଲନି, ଇଏ ଫଳକରୁ କିଛି ଶିଖିଲନି, ଆଉ ସିଏ କ'ଣ ଶିଖିବେ? ଆମେ ତ ଏତିକି ଶିଖିଲୁ ଯେ ଇଏ ହେଉଛି ହାତୀର ଦୋ ଦାନ୍ତ, ମାନେ ଦେଖେଇ ହେବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ମାନେ ଫଳକରେ ଲେଖା ହେଇଥିବା ଜିନିଷଟି କାର୍ଯ୍ୟକାରୀ ହୁଏ ନାହିଁ, କାର୍ଯ୍ୟକାରୀ ହେଉଥିବା ଜିନିଷଟି ଫଳପ୍ରଦ ହୁଏନି କିମ୍ବା ଫଳକୁ ଆସେ ନାହିଁ। ଏଥର ଜଣା ପଡ଼ିଲା 24 ବର୍ଷର ସରକାର କେମିତି ଚାଲିଥିଲା। ସରକାର ଗଲେ ସେଇ ଷ୍ଟାଫ୍ ଅଛନ୍ତି, ସେଇ ଷ୍ଟାଫ୍ ଯାଇନାହାନ୍ତି। ତାଙ୍କୁ ମୁଁ DG ମହୋଦୟଙ୍କୁ ଅନୁରୋଧ କରିବି, ସବୁ ଷ୍ଟାଫ୍ଙ୍କୁ ଗୋଟେ କାଉନ୍ସେଲିଂ ଆବଶ୍ୟକତା ଅଛି। ଆମର ସରକାର ସାଧାରଣ ଗରିବ ଖଟିକିଆ ମଧ୍ୟବିତ୍ତ ପରିବାର ଲୋକଙ୍କ ସ୍ୱାର୍ଥ ପାଇଁ ସରକାର, ତାଙ୍କର ସେବା ପାଇଁ ସରକାର। ହେଲେ MLA ସାର ଗୋଟେ କଥା କହିଲେ, ବିଭୁ ମିଶ୍ର ମନକୁ ପୁରା ପାଇଲା, ୟାକୁ ହିଁ କହନ୍ତି ସତ କଥା ଆଜ୍ଞା। କାଗଜ କଲମ ଧରିକି MLA ସାର ଆଇଲେଣି, କହିଲେଣି ମଧ୍ୟ ସବୁ ମାସରେ ଆପଣଙ୍କୁ କାଗଜ କଲମ ଯୋଗାଇବେ। ଆପଣଙ୍କ ହାଙ୍ଗଓଭର ଟିକେ ଭାଙ୍ଗନ୍ତୁ, ଇଏ ପୁରୁଣା ସରକାରରେ ଥିବା ନିଦ୍ରାରୁ ଉଠିକିରି ଏବେ ନୂଆ ସରକାରର ଚେତନାରେ ଟିକେ ଜାଗ୍ରତ ହୁଅନ୍ତୁ। ସରକାର ଗଲେ ସେଇ ଷ୍ଟାଫ୍ ଅଛନ୍ତି, ସେଇ ଷ୍ଟାଫ୍ ଯାଇନାହାନ୍ତି। ତାଙ୍କୁ ମୁଁ DG ମହୋଦୟଙ୍କୁ ଅନୁରୋଧ କରିବି, ସବୁ ଷ୍ଟାଫ୍ଙ୍କୁ ଗୋଟେ କାଉନ୍ସେଲିଂ ଆବଶ୍ୟକତା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।